ଦେଖନ୍ତୁ ଦଳ ବର୍ତ୍ତମାନ ଯୋଉଭଳି ଭାବରେ ଚାଲିଛି, ତେଣୁ ସେମାନେ ତ ନିଶ୍ଚିତ ଭାବରେ ଏପଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକରି ଆଗରୁ ତ ସମସ୍ତେ ଭାବୁଥିଲେ ହବ। ଆଗେ ତାଙ୍କୁ ଉପସଭାପତି ପର୍ଯ୍ୟନ୍ତ ଦଳର ବାହାର କରିଦେଲେ, ତାପରେ ଦଳରୁ ବାହାର କରିଦେବେ, ଏକଥା ସମସ୍ତେ ଜାଣିଥିଲେ ଆଗରୁ। କାହିଁକି ନା ସମୟ ପଟ୍ଟନାୟକ ଇତିମଧ୍ୟରେ ସେ ବିଜେଡି ଦଳରେ ଥାଇକିରି ମଧ୍ୟ ବିଜେଡି ଦଳ ଯେପରି ଭାବରେ କାର୍ଯ୍ୟ କରୁଛି ତାହା ଉପରେ ପ୍ରଶ୍ନ ଉଠାଇ ତାଙ୍କ ଦଳର ନେତୃତ୍ୱକୁ ବଡ ବିବ୍ରତ କରି ପକେଇଛନ୍ତି। ତେଣୁ ସେମାନେ ଏ ପ୍ରକାର କାର୍ଯ୍ୟ କରିବେ ବୋଲି, ତାଙ୍କ ବିରୁଦ୍ଧରେ କରିବେ ବୋଲି ତାଙ୍କୁ ଦଳରୁ ବାହାର କରିଦେବେ ବୋଲିକିରି ମୂଳରୁ ଜଣାଥିଲା। ସେଇଟା ସେ କରିଛନ୍ତି କଣ ସେ, କିନ୍ତୁ କିଛି ଦିନ ଆଗରୁ ମୁଁ ମତେ କେହି ଜଣେ ପଚାରିଥିଲେ, ମୁଁ ତାଙ୍କୁ କହିଲି ଯେ ଦେଖନ୍ତୁ ଆପଣ ଯେତେବେଳେ ବ୍ୟବସ୍ଥା ବିରୁଦ୍ଧରେ ଦଳ ହଉ କି ଶାସନ ବ୍ୟବସ୍ଥା ବିରୁଦ୍ଧରେ କିଛି କହୁଛନ୍ତି, ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଯଦି କିଛି କହୁଛନ୍ତି, ତାହେଲେ ଆପଣଙ୍କୁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ, ଏ ପ୍ରକାର ବିପଦର ସମ୍ମୁଖୀନ ହେବାକୁ ମାନସିକ ସ୍ତରରେ ପ୍ରସ୍ତୁତ ରହିବାକୁ ପଡିବ। ଯେମିତି ଆପଣ ଯୁଦ୍ଧକ୍ଷେତ୍ରକୁ ଯାଉଛନ୍ତି, ଆପଣ କହୁଛନ୍ତି ମୁଁ ଗୁଳି ମାରିବି ଶତ୍ରୁପକ୍ଷକୁ, ଶତ୍ରୁପକ୍ଷ ମଧ୍ୟ ଗୁଳି ଆପଣଙ୍କ ସେ ଲାଗିବାର ସମ୍ଭାବନା ଅଛି। ତେଣୁ ଆପଣ କେବେ ଭାବିବେନି ଯେ ଯାହା ସମୟ ପଟ୍ଟନାୟକ କହୁଛନ୍ତି କେହି ମୁଁ ବୋଲି କିଛି କହୁନଥିଲେ, ତାଙ୍କ ଦଳ ଭିତରେ କଣ ଚାଲିଛି, ଯାହା ବିରୋଧୀ ଦଳ କିଛି କିଛି କହୁଥିଲେ। ତେଣୁ ସମୟ ପଟ୍ଟନାୟକ ସେଇ ଦଳରେ ଥାଇକିରି ଯେତେବେଳେ କହିଲେ ଇ କଣ ଚାଲିଛି, ଦଳ କୁଆଡେ, ଲୋକ କୁଆଡେ, ଲୋକ ପ୍ରତିନିଧି କୁଆଡେ, ମୁଖ୍ୟମନ୍ତ୍ରୀ କୁଆଡେ, ଏବଂ ଦଳ ବର୍ତ୍ତମାନ କିଭଳି ଚାଲିଛି, ଏହି ପ୍ରଶ୍ନ ତ ସେ ଉଠେଇଥିଲେ, ସେ ତ ଆଉ କିଛି କରିନଥିଲେ ନା। ଏବଂ ଜଣେ ସାମ୍ବାଦିକ ଭାବରେ ମଧ୍ୟ ସେ ଏ ପ୍ରଶ୍ନ ଉଠେଇ ପାରିବେ, ଜଣେ ଦଳର ସଦସ୍ୟ ଭାବରେ ବିଧାୟକ ଭାବରେ ମଧ୍ୟ ସେ ପ୍ରଶ୍ନ ଉଠେଇ ପାରିବେ, ସେ ଯାଇ ସେ କରିଥିଲେ। କିନ୍ତୁ ସେଥିପାଇଁ ସ୍ୱାଭାବିକ କଥା ଆପଣ ଯେତେବେଳେ ପ୍ରଶ୍ନ କରୁଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ସେ ତାଙ୍କ ହାତରେ କ୍ଷମତା ଅଛି ନା, ସେ କ୍ଷମତା ଅଛି, ସେ ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ କରିଛନ୍ତି ଆଉ।